ସୁରଭି 2025ର ଜୁନିୟର ସୃଜନଶୀଳ ଲିଖନ, ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ପ୍ରସ୍ତାବନା। ମୁଁ ଓଡ଼ିଶାର ଶିଶୁ। ଏହି ସୁନ୍ଦର ରାଜ୍ୟରେ ମୋହର ଜନ୍ମ। ଏଠାକାର ନଦୀ, ମାଟି, ଜଙ୍ଗଲ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ମୁଁ ଗର୍ବ ଅନୁଭବ କରେ। ଯେତେବେଳେ ମୁଁ ମୋର ଚାରିପଟକୁ ଦେଖେ, ମତେ ଲାଗେ କି ଓଡ଼ିଶା କେତେ ସମୃଦ୍ଧ, ଖଣିଜ ପଦାର୍ଥରେ, ଜଙ୍ଗଲରେ, ସମୁଦ୍ରରେ, ମନ୍ଦିରରେ, କଳା ଏବଂ ସଂସ୍କୃତିରେ। କିନ୍ତୁ ତା ସହିତ ମୁଁ ଏହା ଚିନ୍ତା କରେ କି ଏହି ସମୃଦ୍ଧିକୁ ବଜାୟ ରଖିବାରେ ଏବଂ ବଢିବାର ଦାୟିତ୍ୱ ଆମ ସମସ୍ତଙ୍କର। ବଡ ଲୋକ ନିଜ ହିସାବରେ ପରିଶ୍ରମ କରିଥାନ୍ତି, କିନ୍ତୁ ଆମେ ଛୋଟ ପିଲା ମଧ୍ୟ ଏଥିରେ ଯୋଗଦାନ ଦେଇପାରିବା। ଓଡ଼ିଶାର ସମୃଦ୍ଧି ଆମ ସଂସ୍କୃତି। ଓଡ଼ିଶା ଭାରତରେ ସେହି ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଠାରେ ପ୍ରାକୃତିକ ସମ୍ପଦ, ସଂସ୍କୃତି, କଳା, ସାହିତ୍ୟ, ଆଧ୍ୟାତ୍ମ ସବୁ କିଛି ଭରି ରହିଛି। ଯେଉଁଠି ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଅଦ୍ଭୁତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରହିଛି, ଯେଉଁଠି ସମୁଦ୍ର ତଟ, ଚିଲିକା ହ୍ରଦ, ଶିମିଳିପାଳ ଜଙ୍ଗଲ ରହିଛି। ଏଠିକାର ଓଡ଼ିଶୀ ନୃତ୍ୟ କଳା, ପଟ୍ଟଚିତ୍ର ଏବଂ ଲୋକଗୀତ ପୁରା ବିଶ୍ୱରେ ପ୍ରସିଦ୍ଧ। ଏହି ସବୁ ଆମର ପରିଚୟ। ସମୃଦ୍ଧ ଓଡ଼ିଶାର ଅର୍ଥ କେବଳ ପଇସା ନୁହେଁ, ବରଂ ସଂସ୍କୃତି, ପର୍ଯ୍ୟାବରଣ ଏବଂ ଲୋକମାନଙ୍କର ସୁଖ ସମୃଦ୍ଧି ମଧ୍ୟ। ଶିଶୁ ହୋଇ ମଧ୍ୟ ମୋର ଦାୟିତ୍ୱ। ପ୍ରକୃତରେ ଲୋକମାନେ ଭାବିଥାନ୍ତି, ଛୋଟ ପିଲାଟିଏ କଣ କରିପାରିବ? କିନ୍ତୁ ମୁଁ ମାନିଥାଏ କି ଛୋଟ ଛୋଟ ଚେଷ୍ଟା ହିଁ ବଡ ପରିବର୍ତ୍ତନ ଆଣିଥାଏ। ପ୍ରଥମରେ ପରିଷ୍କାର ଏବଂ ସ୍ୱଚ୍ଛତା। ମୁଁ ନିଜ ଘର, ବିଦ୍ୟାଳୟ ଏବଂ ଗାଁ ସଫା ରଖିବି। ଅଳିଆ ସବୁବେଳେ ଡଷ୍ଟବିନରେ ପକାଇବି। ଅନ୍ୟମାନଙ୍କୁ ମଧ୍ୟ ସ୍ୱଚ୍ଛତା ବିଷୟରେ ବୁଝାଇବି। ଦୁଇରେ ଗଛ ଲଗାଇବା ଏବଂ ପର୍ଯ୍ୟାବରଣ ବଞ୍ଚାଇବା। ପ୍ରତିବର୍ଷ ଅତି କମରେ ଗୋଟିଏ ଗଛ ଲଗାଇବି। ଗଛରେ ପାଣି ଦେବି ଏବଂ ଯତ୍ନ ନେବି। ବିଜୁଳି ଏବଂ ପାଣିର ଅପବ୍ୟୟ କରିବି ନାହିଁ। ତିନିରେ ପାଠ ପଢା। ଭଲ ପାଠ ପଢି ଭବିଷ୍ୟତରେ ମୁଁ ଏମିତି ନାଗରିକ ହେବି, ଯିଏ ଓଡ଼ିଶାର ବିକାଶରେ ଯୋଗଦାନ ଦେଇପାରିବ। ନୂଆ ନୂଆ କଥା ଶିଖି ଏବଂ ଅନ୍ୟକୁ ଶିଖାଇ ରାଜ୍ୟକୁ ଜ୍ଞାନବାନ କରିବି। ଚାରିରେ ସଂସ୍କୃତିର ସମ୍ମାନ କରିବା। ମୁଁ ଆମର ଓଡ଼ିଆ ଭାଷା, ଗୀତ, ନୃତ୍ୟ ଏବଂ ପରମ୍ପରାକୁ ଶିଖିବି। ପର୍ବପର୍ବାଣୀକୁ ସଠିକ ଭାବରେ ପାଳନ କରିବି ଏବଂ ତାର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବି। ପାଞ୍ଚରେ ସତ୍ୟ ଏବଂ ସ୍ୱାଭିମାନକୁ ଆପଣାଇବା। ମୁଁ ସର୍ବଦା ସତ୍ୟ କହିବି ଏବଂ ସ୍ୱାଭିମାନୀ ହେବି। ଏହି ଛୋଟ ଅଭ୍ୟାସ ଭବିଷ୍ୟତରେ ସମାଜକୁ ସୁନ୍ଦର ଭାବେ ଗଢି ତୋଳିବ। ମୋର ଛୋଟ ଛୋଟ ପଥ। ସମୃଦ୍ଧ ଓଡ଼ିଶା ପାଇଁ ମୁଁ ମୋ ଜୀବନରେ କିଛି ଛୋଟ ଛୋଟ ପଥ ସ୍ଥିର କରିଛି। ବିଦ୍ୟାଳୟରେ ଇକୋ କ୍ଲବ କରିବା, ଯେମିତି ସମସ୍ତେ ମିଳିମିଶି ଗଛ ଲଗାଇବେ। ନୋ ପ୍ଲାଷ୍ଟିକ ଅଭିଯାନ କରିବା, ଯେମିତି ପ୍ଲାଷ୍ଟିକ ଅଳିଆ କମିବାକୁ ଲାଗିବ। ମନ ଦେଇ ପାଠ ପଢିବି ଏବଂ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ନାମ ରଖିବି। ଓଡ଼ିଶାର ଲୋକକଥା, ଗୀତ, ନୃତ୍ୟ ଶିଖି ମଞ୍ଚରେ ପରିବେଷଣ କରିବି, ଯେମିତି ସଂସ୍କୃତି ଜୀବିତ ରହିବ। ମୋ ସ୍ୱପ୍ନର ସମୃଦ୍ଧ ଓଡ଼ିଶା: ସ୍ୱଚ୍ଛ ପରିଷ୍କାର ଗାଁ, ପ୍ରତି ଗଳିରେ ଗଛ, ସମସ୍ତ ପିଲାଙ୍କୁ ଶିକ୍ଷା, କେହି ଭୋକିଲା ରହିବେ ନାହିଁ, ମନ୍ଦିର ଏବଂ ଐତିହାସିକ ସ୍ଥଳର ଦେଖାଶୁଣା ହେବ, ନଦୀ ଜଳ ସଫା ରହିବ, ଲୋକମାନେ ମିଳିମିଶି ରହିବେ। ଏହିଭଳି ଓଡ଼ିଶା ମୁଁ ଦେଖିବାକୁ ଚାହେଁ। ଶିକ୍ଷା ଏବଂ ଜ୍ଞାନର ବିକାଶ। ଆମେ ଶିଶୁ ଆଜି ଯଦି ଭଲରେ ପଢିବା, ତେବେ କାଲି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, କଳାକାର, ଶିକ୍ଷକ, କୃଷକ, ଉଦ୍ୟୋଗପତି ହୋଇ ଓଡ଼ିଶାର ନାମକୁ ଆଗକୁ ବଢାଇବା। ମୁଁ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହ ପଢେ। ବହିରୁ ଜ୍ଞାନ ନେଇ ଅନ୍ୟମାନଙ୍କ ସହ ବାଣ୍ଟେ। ସମାଜ ସେବା। ମୁଁ ମୋ ଗାଁର ସଫେଇ ଅଭିଯାନରେ ଭାଗ ନିଏ। କେବେ କେବେ ଗାଁର ବଡ ଲୋକମାନେ ପୋଖରୀ ସଫା କରନ୍ତି, ମୁଁ ମଧ୍ୟ ସେମାନଙ୍କ ସହ ଯାଏ। ରାସ୍ତାଘାଟ ସଫାରେ ମଧ୍ୟ ଭାଗ ନିଏ। ଏହା କରିବା ଦ୍ୱାରା ମତେ ଲାଗେ କି ମୁଁ ମଧ୍ୟ କିଛି କରୁଛି। ଛୋଟ କାମ, ବଡ ପ୍ରଭାବ। ଗୋଟିଏ ଗଛ ଲଗାଇବା ଦ୍ୱାରା ଭବିଷ୍ୟତରେ ବାୟୁ ବିଶୁଦ୍ଧ ରହିବ। ଗୋଟିଏ ଶିଶୁକୁ ପଢିବାରେ ସାହାଯ୍ୟ କରିବା ଦ୍ୱାରା ଭବିଷ୍ୟତ ପାଇଁ ନାଗରିକ ଗଢିବା। ଗୋଟିଏ ଅଳିଆ ସଠିକ ସ୍ଥାନରେ ପକାଇବା ଭବିଷ୍ୟତରେ ଗାଁ ବା ସହର ସଫା ରଖିବା। ଯଦି ମୁଁ ଏହା କରିବି ଏବଂ ମୋ ସାଙ୍ଗମାନେ ଏମିତି କରିବେ, ତେବେ ଏସବୁ ମିଶି ବଡ ଶକ୍ତି ପାଲଟିଯିବ। ପର୍ଯ୍ୟାବରଣ ଏବଂ ପର୍ଯ୍ୟଟନ। ଆମ ରାଜ୍ୟରେ ଚିଲିକା ହ୍ରଦ, ଧଉଳି, କୋଣାର୍କ, ପୁରୀ ଭଳି ସ୍ଥାନ ଅଛି। ଏହାକୁ ସଫା ଏବଂ ସୁନ୍ଦର ରଖିବା ଆମ ଦାୟିତ୍ୱ। ଯେତେବେଳେ ପର୍ଯ୍ୟଟକ ଆସିବେ, ରାଜ୍ୟର ରୋଜଗାର ବଢିବ ଏବଂ ଲୋକ ସମୃଦ୍ଧ ହେବେ। ମିଳିମିଶି କାମ କରିବା। ମୁଁ ମୋ ସାଙ୍ଗମାନଙ୍କୁ କହେ, ଚାଲ ସମସ୍ତେ ମିଶି କାମ କରିବା। ଏକାକି ସବୁ କାମ କରିପାରିବା ନାହିଁ, କିନ୍ତୁ ସମସ୍ତେ ମିଳିମିଶି ବହୁତ କିଛି କରିପାରିବା। ମୋର ଶପଥ। ମୁଁ ଶପଥ କରୁଛି କି ପରିବେଶ ସଫା ରଖିବି, ମନ ଦେଇ ପାଠ ପଢିବି, ଗଛ ଲଗାଇବି, ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବି, ସ୍ୱାଭିମାନୀ ହେବି। ଉପସଂହାର। ସମୃଦ୍ଧ ଓଡ଼ିଶା କୌଣସି ସ୍ୱପ୍ନ ନୁହେଁ, ଏହା ଆମର ଛୋଟ ଛୋଟ ଭଲ କାମ ଦ୍ୱାରା ହୋଇପାରିବ। ମୁଁ ଜଣେ ଶିଶୁ, କିନ୍ତୁ ମୋ ଭାବନା ବଡ। ଯେମିତି ଟୋପେ ଟୋପେ ଜଳବିନ୍ଦୁରେ ସମୁଦ୍ର ଗଢା, ଠିକ ସେମିତି ଆମ ଶିଶୁମାନଙ୍କର ଛୋଟ ଛୋଟ ଚେଷ୍ଟା ଦ୍ୱାରା ସମୃଦ୍ଧ ଓଡ଼ିଶା ଗଢା ଯାଇପାରିବ। ମୁଁ ଗର୍ବ କରେ କି ମୁଁ ଓଡ଼ିଶାର ଶିଶୁ। ମୁଁ ଗର୍ବ କରେ କି ମୋ ରାଜ୍ୟର ସମୃଦ୍ଧ ପାଇଁ ମୁଁ ଆଜି ଠାରୁ କାମ କରୁଛି। ବନ୍ଦେ ଉତ୍କଳ ଜନନୀ। ଏହିଭଳି ଆପଣ ସୃଜନଶୀଳ ଲେଖନ ଲେଖିପାରି କମ୍ପିଟିସନରେ ଭାଗ ନେଇପାରିବେ ଏବଂ ଜିତିବାର ସୁଯୋଗ ମଧ୍ୟ ପାଇବେ।